ବୈଜୟଙ୍କର ଦେହାନ୍ତ କମ୍ୟୁନିଷ୍ଟ ଆନ୍ଦୋଳନର ଯୁଗର ଅବସାନ ଘଟିଲା। ବୋଧେ ସେଇ ପିଢ଼ିର କେବଳ ସୋମନାଥ ପାତ୍ରଙ୍କ ବ୍ୟତୀତ ଆଉ କେହି ଓଡ଼ିଶାରେ ଜୀବିତ ନାହାନ୍ତି, ଯେଉଁମାନେ କି ସ୍ୱାଧୀନତା ଆନ୍ଦୋଳନରେ କମ୍ୟୁନିଷ୍ଟ ପାର୍ଟିର ନେତୃତ୍ୱ ନେଇଥିଲେ ଏବଂ ସ୍ୱାଧୀନତା ପରେ ଶିବାଜୀ ଓ ଛାତ୍ର ଆନ୍ଦୋଳନର ପ୍ରମୁଖ ନେତା ଭାବରେ ଠିଆ ହୋଇଥିଲେ। କମ୍ୟୁନିଷ୍ଟ ପାର୍ଟି ଯେତେବେଳେ ପ୍ରସଙ୍ଗ ଉପରେ ରାଷ୍ଟ୍ର ପ୍ରସଙ୍ଗ ଉପରେ ଯେତେବେଳେ ବିଭାଜନ ଘଟିଲା କଂଗ୍ରେସକୁ ସମର୍ଥନ କରିବା ବିରୋଧ କରିବା ନେଇକରି, ସେତେବେଳେ ଶିବାଜୀ ଓ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଏମ୍ର ଅନ୍ୟତମ ପ୍ରତିଷ୍ଠାତା ଭାବରେ ନିଜକୁ ପ୍ରତିଷ୍ଠା କରିଥିଲେ ଏବଂ 1972-91 ପର୍ଯ୍ୟନ୍ତ ସେ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ରାଜ୍ୟ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଥିଲେ। ସେହି ପିରିୟଡ଼ ଭିତରେ 1946 ପର୍ଯ୍ୟନ୍ତ ସେ ଥିଲେ, ତିନି ଥର ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରିଥିଲେ, ପାର୍ଲାମେଣ୍ଟ ମେମ୍ବର ଥିଲେ, ସିଆଇଟିର ରାଜ୍ୟ ସଭାପତି ଥିଲେ। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ବାମପନ୍ଥୀ ଆନ୍ଦୋଳନକୁ ବିକାଶ କରିବା ଦିଗରେ ସମଗ୍ର ଓଡ଼ିଶାରେ ତାଙ୍କର ଭୂମିକା ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ଯେତେବେଳେ ଭାରତବର୍ଷ ରାଜନୀତିକ ଭିନ୍ନ ମୋଡ଼ ନେଉଛି, ସେତେବେଳେ ତାଙ୍କର ଦେହାନ୍ତ ଏକ ଦାରୁଣ କ୍ଷତି ଘଟାଇଛି ଏବଂ କେବଳ ଆମ ପାର୍ଟି ପାଇଁ ନୁହଁ, ବାମପନ୍ଥୀ ଆନ୍ଦୋଳନ ପାଇଁ ଓଡ଼ିଶାର ଏକ ବିବେକ ଯେମିତି ଜଣେ ହରାଇଲା, ଓଡ଼ିଶାକୁ ମନେ ରଖିବ, ଓଡ଼ିଶା ତା'ର ଜଣେ ବିବେକବାନ ବ୍ୟକ୍ତିକୁ ହରାଇଛି, ଏଇଟା ସମଗ୍ର ଓଡ଼ିଶାର କ୍ଷତି ହୋଇଛି। ଏଭଳି ଭାବରେ ତାଙ୍କୁ ବିଚାର କରାଯିବ, ତାଙ୍କ ରାଜନୀତିରେ ସେ କୌଣସି ବ୍ୟବସାୟ କରିନାହାନ୍ତି, କୌଣସି ଟ୍ରେଡିଂ ଭିତରୁ ଯାଇନାହାନ୍ତି, କଣ୍ଟ୍ରାକ୍ଟ କରିନାହାନ୍ତି, ଜଣେ କମ୍ୟୁନିଷ୍ଟ ଆଦର୍ଶ ନେଇକରି ସେ ବହୁତ ଘାତ ପ୍ରତିଘାତ ଭିତରେ ନିଜକୁ ପ୍ରତିଷ୍ଠା କରିଛନ୍ତି ଏବଂ ସେ ଏକ ଉଦାହରଣ ହୋଇକି ରହିବେ ଆଗାମୀ ଦିନ ପାଇଁ, ଆଗାମୀ ପିଢ଼ି ପାଇଁ, ଏବଂ ତାଙ୍କ ପାଇଁ ଆମ ପାର୍ଟି ଗଭୀର ଶ୍ରଦ୍ଧା ଅର୍ପଣ କରୁଛି ଏବଂ ତାଙ୍କର ଅପୂରଣୀୟ କାର୍ଯ୍ୟକୁ କରିବା ଦିଗରେ ଆମେ ଶପଥ ନେଉଛୁ।